ପାଇଖାନା ନିର୍ମାଣ ପାଇଁ ସଂକ୍ଷିପ୍ତ ବିବରଣୀ ଯେଉଁ ଛାତ୍ର ପାଇଖାନା ନିର୍ମାଣ ବିଷୟରେ ଶିକ୍ଷା କରିବାକୁ ଚାହାନ୍ତି ସେମାନଙ୍କୁ ଅଳ୍ପ ବହୁତ ପାଇଖାନାର ଆକାର ବିଷୟରେ ଜାଣିବା ଜରୁରୀ ଏବେ ଆମେ ଦେଖିବା ପାଇଖାନାର ନିର୍ମାଣ କିପରି ହେଉଛି କ୍ରମ ଏକ ନିର୍ମାଣର ଯୋଜନା গৃহ নির্মাণের যোজনা ও চিন্তা আবশ্যক ক্রম দুই স্থান চিহ্নট আহা জরুরি যে স্থান ঠিক কি আমি আপনার পাইখানা নির্মাণর প্রকৃত স্থান বিষয় শিক্ষা দেবু যদি আমি সেইস্থান বাছি তেমনি পাইখানাটি ভাল হব ও বহুত দিন চাল କ୍ରମ ତିନ ମୂଳଦୁଆ ପକାଇବା ସେହି ସ୍ଥାନକୁ ବାଛିବା ପରେ ଆମେ ପ୍ରଥମେ ମାପ କରି ଗାର ଟାଣିବା ମାଟି ବାହାର କରିବା ଓ ମୂଳଦୁଆ ପକାଇବା ଯେପରି ଆମ ପାଦ ପୂରା ଶରୀରର ଓଜନକୁ ବହୁଛି ସେହିପରି ମୂଳଦୁଆ ନିର୍ମାଣର ଓଜନକୁ ସମ୍ଭାଳିଥାଏ ମୂଳଦୁଆ ନିର୍ମାଣର ଓଜନ ଓ ସ୍ଥାନକୁ ବିରାଟ କରେ ଓ ସ୍ଥିର ରଖେ ଯେପରି ଏହା ତଳେ ପଡ଼ି ନଯାଏ କ୍ରମ ଚାରି କାନ୍ଥ ତିଆରି କରିବା ଆମେ ତାପରେ କାନ୍ଥ ତିଆରି କରିଥାଉ କାନ୍ଥଟି ସିଧା ଓ ଶକ୍ତ ହେବା ଦରକାର କ୍ରମ ପାଞ୍ଚ ପ୍ଲାଷ୍ଟର କରିବା ଆମେ ତାପରେ ଶିକ୍ଷା ଦେବୁ କିପରି କାନ୍ଥର ଭିତର ଓ ବାହାର ପ୍ଲାଷ୍ଟର ହୁଏ ତାହାକି କାନ୍ଥକୁ ସୁନ୍ଦର ଓ ଶକ୍ତ କରେ ଏବଂ ପାଣି ଭିତରକୁ ଆସେ ନାହିଁ କ୍ରମଛ ନିଷ୍କାସିତ ମଇଳା ପାଇଁ ଗାତକୁ ଖୋଳିବା ଏବଂ କଂକ୍ରିଟ୍ରିଙ୍କ ଛାଡ଼ିବା ଏବେ ଆମେ ନିଷ୍କାସିତ ମଇଳା ପାଇଁ ଗାତକୁ ଖୋଳିବା ଓ କଂକ୍ରିଟ ରିଙ୍କ ତଳକୁ ଛାଡ଼ିବା କଂକ୍ରିଟ୍ରିଙ୍କ ମାଟି କ୍ଷୟ ହେବା ଏବଂ ଗାତ ଭିତରେ ପଡ଼ିବାରୁ ରକ୍ଷା କରେ କ୍ରମ ସାତ ପାଇଖାନାର ଖାନକୁ ଯୋଡ଼ିବା ଓ ଠିକ୍ କରିବା ଯେତେବେଳେ କାନ୍ଥ ତିଆରି ହୋଇଥାଏ ପାଇଖାନାର ଖାନକୁ ଯୋଡ଼ିବା ଓ ତଳଭାଗ ସିମେଣ୍ଟ ଚଟାଣ କରିବା କ୍ରମ ଆଠ ନଳ ସଂଯୋଗ କରିବା ଏବେ ଆମେ ପାଇଖାନାର ଖାନକୁ ନିଷ୍କାସିତ ମଇଳା ପାଇଁ ଥିବା ଗାତ ପର୍ଯ୍ୟନ୍ତ ନଳଦ୍ୱାର ଯୋଡ଼ିବା ତାପରେ ଆମେ ନିଷ୍କାସିତ ପାଇପ୍ ଲଗାଇବା କ୍ରମ ନ ଛାତ ଓ ଦୁଆର ଲଗାଇ ରଙ୍ଗ ଦେବା ଏବେ ଆମେ ଆପଣଙ୍କୁ ଶିକ୍ଷା ଦେବୁ କିପରି ଛାତ ନିର୍ମାଣ ହେବ ଦୁଆର କିପରି ଲଗାଇବା ଓ ଘରକୁ କିପରି ରଙ୍ଗ କରିବା କ୍ରମ ଦଶ କାର୍ଯ୍ୟସ୍ଥଳକୁ ସଫା କରିବା ଶେଷରେ ଆମେ କାର୍ଯ୍ୟସ୍ଥଳକୁ ସଫା କରିବା ଏବଂ ରହିଯାଇଥିବା ନିର୍ମାଣ ସାମଗ୍ରୀକୁ ବାହାର କରିଦେବା ଆମେ ଦେଖିବାକୁ ପାଇବା ଯେ ନିର୍ମାଣର ଗୋଟିଏ ପାଖ ପାଇଖାନା ଅନ୍ୟ ପାଖଟି ଗାଧୁଆ ଘର ଅଟେ ଗାଧୁଆ ଘର ପାଣିକୁ ସିଧା ବାହାର କରି ବଗିଚାରେ ବା ଚାଷ ଜମିରେ ପକାଇବା ଦରକାର ଏହା ସହିତ ଆମେ ପାଠର ଶେଷ ଭାଗରେ ପହଞ୍ଚିଗଲେଣି ଆମେ ଶୌଚାଳୟ ନିର୍ମାଣର ପ୍ରତିକର୍ମ ଜାଣିବାକୁ ପାଇଲେ ଆସନ୍ତା ଅଧ୍ୟାୟରେ ଆମେ ଶିଖିବା ଗୃହ ନିର୍ମାଣ ଓ ଜୀବନ ସୁରକ୍ଷା ଯନ୍ତ୍ରପାତିର ବ୍ୟବହାର